ଅଗଷ୍ଟ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଜରୁରୀ କାମ ଥିଲେ ଏବେଠୁ ସାରି ଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଅଗଷ୍ଟ ମାସରେ ବକ୍ରିଦ୍, ରାକ୍ଷୀ ପୂର୍ଣ୍ଣିମା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ, ଗଣେଶ ଚତୁର୍ଥୀ, ମହରମ ଓ ହରିତାଲିକା ତିଜ୍ ସମେତ କେତେକ ଜାତୀୟ ଓ ସ୍ଥାନୀୟ ପର୍ବ ପଡ଼ୁଛି। ଏହି କାରଣରୁ ବ୍ୟାଙ୍କ କିଛି ଦିନ ପାଇଁ ବନ୍ଦ ରହିବ। ଏଥିସହ ଅଗଷ୍ଟରେ 5ଟି ରବିବାର ବି ପଡ଼ୁଛି। ଏହା ବ୍ୟତୀତ 8 ଓ 29 ଅଗଷ୍ଟରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏଣୁ କିଛି ଜରୁରୀ କାମ ଥିଲେ ଏବେଠୁ କରିନିଅନ୍ତୁ, ନଚେତ୍ ପରେ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ଅଗଷ୍ଟ ମାସରେ କେଉଁ କେଉଁ ଦିନ ବନ୍ଦ ରହୁଛି ବ୍ୟାଙ୍କ। ଅଗଷ୍ଟ 1 ଶନିବାର ବକ୍ରିଦ୍, ଅଗଷ୍ଟ 3 ସୋମବାର ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 11 ମଙ୍ଗଳବାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଅଗଷ୍ଟ 12 ବୁଧବାର ନନ୍ଦୋତ୍ସବ, ଅଗଷ୍ଟ 15 ଶନିବାର ସ୍ୱାଧୀନତା ଦିବସ, ଅଗଷ୍ଟ 21 ଶୁକ୍ରବାର ହରିତାଲିକା ତିଜ୍, ଅଗଷ୍ଟ 22 ଶନିବାର ଗଣେଶ ଚତୁର୍ଥୀ, ଅଗଷ୍ଟ 30 ରବିବାର ମହରମ, ଅଗଷ୍ଟ 31 ସୋମବାର ଓନମ। ତେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।